ବିଶ୍ୱଶାନ୍ତି ମହାଯଜ୍ଞ ଓ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ରସୁଲପୁର ବ୍ଲକର ବ୍ରହ୍ମବରଦା ମାରୁତି ପୀଠଠାରେ ଶ୍ରୀ ଶ୍ରୀ ଏକାଦଶ ରୁଦ୍ର ମହାବୀରଙ୍କ ଦ୍ୱାବିଂଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଅଙ୍କୁରାଧିବାସ, ଦ୍ୱିତୀୟ ଦିନ କଳସାଧିବାସ, ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ବିଗ୍ରହ ଗର୍ଭାଧାନ, ଅଗ୍ନି ସଂସ୍କାର। ତୃତୀୟ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା, ବିଗ୍ରହ ସ୍ନାନ ଓ ଶୟନ, ହନୁମାନଜୀଙ୍କ ଷୋଡ଼ଶ ଉପଚାର ପୂଜା, ଅଗ୍ନି ସଂସ୍କାର। ଚତୁର୍ଥ ଦିନ ବିଗ୍ରହମାନଙ୍କର ନ୍ୟାସ ଓ ନଗର ଭ୍ରମଣ। ପଞ୍ଚମ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା ଓ ସିଂହାସନେ ବିଗ୍ରହ ସ୍ଥାପନ ଓ ଷୋଡ଼ଶ ଉପଚାର ପୂଜା। ପ୍ରବଚକ ରାମାୟଣୀ ଅର୍ଜୁନ କୁମାର ମହାନ୍ତିଙ୍କ ଦ୍ୱାରା ପ୍ରବଚନ, ପୂର୍ଣ୍ଣ ଆହୁତି, ପ୍ରସାଦ ସେବନ ବ୍ୟବସ୍ଥା ମାରୁତି କୃପା ପରିଷଦ ଭକ୍ତବୃନ୍ଦଙ୍କ ଦ୍ୱାରା କରାଯାଇଥିଲା। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।